ଲୁଣ ଆସିଥିଲା ପରା ଥିବ ଥିବ ଏଇଠି ପଛରେ ଗୋଟେ ପଛ ପଡୁଛି ଏଇଠି ପଡୁଛି ଏଇଟା ବହୁତ ରାଗ ହେଲାଣି ଆଉ କହି ପାରୁନି ମୁଁ ବିଲ୍ ଲୁଣଟା ଦିଅ ନାଇଁ ନାଇଁ ମୁଁ କାନ୍ଦିବି କ'ଣ ପାଇଁ ସେ ରସ ତ ବାହାରୁନି ପିଆଜ नमस्कार भाई भौणी जय जगन्नाथ आप स्वागत कर नुआ वीडियो को तो भाई भौणी आज तो आपने थंबनेल देखिए ऑलरेडी जानी सारे वीडियो टॉपिकटा कौन तो वीडियो टॉपिकटा हूँ आज गोटे भोजी मैंने भोजी गोटे आम करुँ तो सो सांग मैंने मिसिकी जो मैंने ऑलरेडी ब्लॉग आप देखी आउ कई जन भाई को आप देखिए तो भाई भाई कथा कहूँ जोटा कि भाई थे चेन्नई थे सी भी आसी तो सी आ तपन भाई जन सांग से तीन जन आम 4 जन जमी कमल होगला जगदीश मु अशोक तो आसी तो आसी पारानी तार पर्सनाल कम जाऊ टे रहीगला से आसी पारानी तो सी आम 4 ये 3 पाखापी 7 जन पाखापी मेम्बर है गोटे भोजी करूँ तो ए पाखापी से होगा 12टा पाखापी तो होगा तपन एवं भी आसी ना तो तपन भी आसिले आप देखी मैंने समस्त देखी पूरा आउ गोटे आज गोटे स्पेशल गाड़ी में जाऊँ से गाड़ी भी देखी जो तपन भी आसलु से गाड़ी आपको देखा तो चलो तो डेरी करानी बहुत लेट होगा जल्दी बाहर जाए तपन भी आसते तो चलो जी स्टार्ट करें वीडियो को आगे देखूँ कौन सब हो कौन आइटम हो कौन के प्रिपेरेसन हो चलो सब आगे आप देखिए चलो भाई भौणी मैंने देखिपे जगह बर्तमान आसीगला आउ तो मैंने टाइम भी होगा 12:15 पाखापी होगा आरंभ कौन सर 7-8टा हम मत लगे आपर्त भी जाइनु आम धौली एक्चुअली जबार अच्छी तपन एपर्त आसी ना आउ ये तो जगदीश आसी पहुँचला जस्ट मैंने टाइम जेहतु कहला 11टा तपन टे कम था 11टा कहला से आसी पहुँचला 12टा होगा 12:15 पाखापी पहुँचला आउ जन को मेम्बर देखो नुआ मेम्बर ये देखिपे भाई हेलो हेलो ये भाई देखिपे ये चेन्नई रोज आउ सी आसी भोजीटा मैंने होने भोजीटा पाखापाखि आम 4 जन मैंने प्लानटा होता आउ तपन भाई ये मुझे कमल आम एमती मैंने पबजी खेल हुए से गोटे प्लानटा होता आउ सब सांग से डाकिदेली आउ बहुत सांग मैंने खुआ है आउ जेहतु मैंने प्लानटा जल्दी जल्दी होगा देखा जाऊ तपन आसले आपको देखा जो स्पेशल गाड़ीटा कही आ तपन को देखा करेंगे आउ सांग सहित जो आस भी देखा करेंगे है तो भाई भाई देखिपे बर्तमान स्पेशल गाड़ी आसी आईटा हूँ स्पेशल गाड़ी तपन मास्कटा खोल टे तपन देखिए ये स्पेशल गाड़ी नहीं आस किडनाप भैन आउ बस रेडी अच्छी बढ़िया जीवा डेरी होगा बस पड़ी किडनाप सब आसीगले आम 5 जन जाऊँ भाई चलो देखिए देखिए तो बर्तमान धौली छक पहुँच गले धौली छक आउ कमल जीव कमल घर धौली धौली जाए भोजीटा प्लान होता भिड़ टी अच्छी देखा जो कमल आसु पुणी स्टार्ट कराव रेकर्डिंग चलती ना हाँ मेमोरी केते अछि कि बहुत 1 TB ना ना अरे बंद कर देती आगे ड्राइवर तपन अरे कोड़ी चलो चलो चलो
ପ୍ଲାସ୍ ଯେମିତି ଦେଖିପାରୁଥିବେ ବର୍ତ୍ତମାନ ଏବେ ପହଞ୍ଚିଗଲେଣି ସେ ଦୌଡ଼ି ପାଖାପାଖି ଏଇଟା ବସ୍ ଷ୍ଟାଣ୍ଡ ଏରିଆ ଯେଉଁଟା ସେଇଠି ଆମେ ଭୋଜି ହେଉଛି ଏବେ ଧୁଆଧୁଇ ଚାଲିଛି ସେଇଠି ଦେଖିପାରୁଥିବେ ଧୁଆଧୁଇ ଚାଲିଛି ଏଠି ସବୁ ରହିଲା ଏଇଠି ଭୋଜିଟା ହେବ ତାପରେ ସବୁ ପ୍ରିପାରେସନ୍ ଦେଖିବେ ସବୁ ସବୁ ପହଞ୍ଚିଛି ଗ୍ୟାସ୍ ଫ୍ୟାସ୍ ହେଇଗଲା ଦହି ସବୁ ପରିବା ପରିବା ଆସିଛି ପରିବା ପରିବା ଆଉ ମସଲା ମସଲି ସବୁ ଏଇଠି ଅଛି ଏଇଠି ପରିବା ମସଲା ମସଲି ଏ ଜିନିଷ ସବୁ ଅଛି ଏଇଠି ତେଲ ଫେଲ ସବୁ ସେକା ପକାଇବା ଭଲ ଲାଗିବ ଗଭର୍ଣ୍ଣମେଣ୍ଟ ଜିନିଷ ସବୁ ଅଛି କ'ଣ କରିବ ଟ୍ୟାପ୍ ଲଗେଇଲେ ତମ ଛୁଆ ପିଲା ହେଲେ ପାଣି ପାଇବେନି ବେଶୀ ନୁହଁ ଦୁଇଟା ପକା ଦିଟା ହୁଏ ତିନିଟା ହୁଏ ଏତେ ଭଲ ଗୋଟେ ଜରିରେ ଏଇ ଜରିରେ ପକ ଏଇ ଜରିରେ ପକାଉନ ଏଇ ସାଇଡ଼୍ରେ ପକାଅ ମୋ ହାତ ବାଜିବ ଯେଉଁ ଟେଷ୍ଟ ହେବ ଯିବ ଯେଉଁ ଧନିଆ ଗୁଣ୍ଡ ତ କହିଦିଅ ଧନିଆ ଗୁଣ୍ଡ ଆଉ କ'ଣ ଏଇ ତ ବାସ୍ନା ହେଲା ଆଉ ଏଠି ପକଉନ ଝାଳରେ ସେମିତି ହେଇଥିବ କାଲି ପିନ୍ଧିଥିଲ କି ଏଇଟା ଜିରା ଗୁଣ୍ଡ ତ ପକେଇନି ନା ପକେଇନି କ'ଣ କରୁଛି ଫ୍ଲିପକାର୍ଟ ବାଲା ଭାଇ ଲେମ୍ବୁ ଗୋଟେ ଚିପୁଡ଼ ଫ୍ଲିପକାର୍ଟ ବାଲା ଲେମ୍ବୁ ଫାଳେ ଆଣ ଲେମ୍ବୁ କାଟି ଦେଇଥାଉ ଲାଷ୍ଟ କାଟିଦିଅ ହଁ ଲେମ୍ବୁ ଦେଉନ ଏଇଠି ଏଇଠି କାଟିଆ ଦିଅ ଏଇଠି ଛୋଟ ତ ଗୋଟେ ପକା ଲେମ୍ବୁ ପକା ଦେଖି କେତେ ହେଲାଣି ମୋତେ ଦେଲେ ଏଇଠି ଦେଖ ଲେମ୍ବୁଟା ଦେଲ देसी स्टाइल हो एटा कर दियो ओदा कर जीरा ए सॉरी धनिया जीरा धनिया दीटा जीरा एट मिलबनी ଲେମ୍ବୁ ସବୁ सोटी कर ला सोटी पका सोया टाइम ले ले सोया नो रेडी पड़थन ना बहिटा तो कॉर्नफ्लोर कॉर्नफ्लोर आनलो जगह से धाड़ देखिन चा फा बनौछे एंद करी और पका पका अरे हां ये बस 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 चिपकियो सब मोबाइल कैमरा का फर्स्ट आउ पर दटा पड़ियो ना सिनेमैटिक नहीं है ना अरे लोखंड बकला कलर टा देखिए कलर नो हमर जते कलर काश्मीर आउ काश्मीर केतरे पड़ियो एथरे किसी कलर दुकान टेस्ट हेला गला कलर कांदी करियो हो झाड़ा ना वो अलहैते तो कंचल में पकेले भल लागे हां कि मु कमलटी बहुत लगे हां रेडी काढी दियो हाथ कान ना काढी दियो जुआ गोली दी ये देखिए सब करके दिया पड़ता कौन
ଅଧିକ କେତେ 10 ଟଙ୍କିଆ ନା 5 ଟଙ୍କିଆ? 10 ଟଙ୍କିଆ ଆଣ 5 ଟଙ୍କିଆ ଦୁଇଟା ଆଣ ଯୋଉଟା ରହିଗଲେ ନେଇଯିବ ଘରକୁ 5 ଟଙ୍କା ଦୁଇଟା ନେଇ 10 ଟଙ୍କା ଯାହା ବି ଗୋଟେ ଛୋଟ ଇଏ ସାବୁନ ଗୋଟେ ନେଇକି ଆସିବ ଛୋଟ ନହେଲେ ସର୍ଫ ଆଉ ସର୍ଫ ଆଉ 100 ଟଙ୍କା ଅଛି ଧୋଇବା ନା ପଚାର ଡାଏଟ୍ କୋଉ ଯଦି ମିଳିବ ଓକେ କାନ୍ଦୁନୁ କାନ୍ଦିବି କ'ଣ ପାଇଁ କ'ଣ ଇଏ ନ ବାହାରିକି ଜୋରରେ କଷ ଶୁଭୁନଥିବ ମାଇକ୍ ଲାଗିନି କାନ୍ଦୁନି ଟିକେ ନାଇଁ ନାଇଁ ମୁଁ କାନ୍ଦିବି କ'ଣ ପାଇଁ ଯେ ସେ ରସ ତ ବାହାରୁନି ପିଆଜର କ'ଣ ଭଲ କଥା କ'ଣ ଜବରଦସ୍ତି କାନ୍ଦିବି ନା କ'ଣ ପିଆଜ କାଟୁଛି ବୋଲି ହାରିଗଲା ଏଇଟା ୱେଷ୍ଟ ପିଆଜଟା ଟିକେ ଆସିବ ଦିଅ ମୋତେ ହେଲା ହେଲା ରଙ୍ଗ ହେଲା ହେଲା ରେ ରଙ୍ଗ ରଙ୍ଗ ଟିକେ ଜାଳ କମେଇ ଦିଅ ଆଉ ଟିକେ ଦେଲ କଲର ଢାଳି ଦିଅ ଆଉ ଦରକାର ଏଇଟା ଜାଳ କମାଇବି ତ ଏଇଟା ଧର ହଁ ଧନିଆ ଗୁଣ୍ଡ ପକାଅ ଟିକେ ଅଛି ଏଠି ଟିକେ ଶୁଣ ଅଳ୍ପ ପକାଅ ଆଗରେ ଅଳ୍ପ ପକାଅ ଆଗରେ ଗୋଟେ ଗାଡ଼ିରେ ଟିକେ ଅଳ୍ପ ପକାଅ ହେଲା ବାହାର କରିକି ଦେଖିବ କ'ଣ ସର୍ଟ ଲାଗୁଛି ତାପରେ ରୁହ ସାଙ୍ଗେ ସାଙ୍ଗେ ହାତ ମାରିକି କର ଗୋଟେ ଖଡ଼ିକାଟା ଦରକାର ଶାଢ଼ୀରେ ସବୁ ଛିଡ଼ି ଛିଡ଼ା ଥିବ ତାକୁ ଟିକେ ଖାଅ ଆଣ୍ଡି ଗୋଟେ ପକୋଡ଼ା ହବ ଜାଣିଛ ଯେତେବେଳେ ଖାଇବା ଜଣକା 10-15 ପିସ୍ ପକାଇବାକୁ ପଡ଼ିବ ଏମିତି ନେଲା ଖାଇବେ ଅଟୋମେଟିକ୍ ଚିଡ଼ି ହେଇଗଲା ଆ ଷ୍ଟିକ୍ଟା ତେଲ ଗରମ ଥାଏ ତ ସିଏ ଯାହା ହେଲେ ପୁଡ଼ିବ ସେଇଥିପାଇଁ ଗଲେ ଅଳ୍ପ ତାପରେ ତ ସବୁ ହେଇନି ସାବୁନଟା ଗୋଟେ ପକେଇଛ ପକୋଡ଼ାରେ ଯେ ପକୋଡ଼ାରେ ଭଲ ପାଇବା ନିଜର ଭଲ ପାଇବାକୁ ମୁଁ ଏଥିରେ ବାଣ୍ଟି ଦେଇଛି ସମାନ ପରିମାଣରେ ତ ଖାଇଲେ ଆପଣମାନେ ଜାଣିପାରିବେ ଠିକ୍ ଅଛି ସତରେ କ'ଣ କ'ଣ ପକେଇଛ ମ୍ୟାରିନେଟ୍ରେ ଅଣ୍ଡା ପଡ଼ିଛି କର୍ଣ୍ଣଫ୍ଲୋର୍ ପଡ଼ିଛି କଲର୍ ଟିକେ ଛିଞ୍ଚି ଦେଇଛି ବଟା ମସଲା ନିଜେ ଛେଚି ତାପରେ ଟମାଟୋ ସସ୍ ଚିଲି ସସ୍ ଧନିଆ ଗୁଣ୍ଡ ଜିରା ଗୁଣ୍ଡ ତାପରେ ଆମର ଚିକେନ୍ ମସଲା ଗରମ ମସଲା କର୍ଣ୍ଣଫ୍ଲୋର୍ ହଁ କର୍ଣ୍ଣଫ୍ଲୋର୍ ପଡ଼ିଛି ହେଇଗଲାଣି ପକୋଡ଼ା ଦେଖିପାରୁଥିବେ ରେଡ଼ି ପକୋଡ଼ା ଆଳୁ ରେଡ଼ି ଛଣା ଚାଲିଛି ତପନ ହେଇଛି କିଶୋର ଆଇନାଟ୍ ପାର୍ଟ 2
ଦେଖାଉଛି ସିଝିଯାଉ ଆଳୁ ଦେଇଦେବା ଦେଇଦିଅ ଆଳୁଟା ପକେଇଦିଅ ଆଳୁଟା ଖାଇସାରେ ବଢ଼ିଆ ଅଛି ତମକୁ କେମିତି ଲାଗୁଥିବ ମୁଁ ଜାଣିନି କିନ୍ତୁ ମତେ ତ ବହୁତ ଭଲ ଲାଗୁଛି ୱା ୱା ଭଲ ଅଛି ଭଲ ଅଛି ବହୁତ ବଢ଼ିଆ ହେଇଛି ତମମାନଙ୍କୁ ବହୁତ ଭଲ ଲାଗୁଥିବ ତମେ ଦେଖୁଥିବ ଚିକେନ୍ ପକୋଡ଼ାଟା ବହୁତ ବଢ଼ିଆ ହେଇଛି ମାନେ ଟେଷ୍ଟ ବି ଭଲ ଅଛି ସିଝିଛି ବି ବହୁତ ବଢ଼ିଆରେ ଆଉ ସବୁ ତ ଓଭରାଲି ଭଲ ଅଛି ଆଉ କ'ଣ ମୁଁ କହିବି ଆମେ ତ ଏଠି ଭୋଜି କରୁଛୁ ନା ନା ଫାର୍ଷ୍ଟ ଟାଇମ୍ କ'ଣ ଚିକେନ୍ ପକୋଡ଼ା ଫାର୍ଷ୍ଟ ଟାଇମ୍ ସେକେଣ୍ଡ ଟାଇମ୍ ନା ଏଟା ଆଉ କହୁଛୁ ଭିଡ଼ିଓ ହିସାବରେ ଥାର୍ଡ଼ ଟାଇମ୍ ହଁ ହଁ ମୁଁ ତ ନର୍ମାଲି ସବୁଠି ମାନେ ଖାଇଛି ବଟ୍ ଏଇଟା ଟିକେ ଡିଫରେଣ୍ଟ ଅଛି କାହିଁକିନା ଆମେ ସମସ୍ତେ ଭୋଜି କରିକି କରୁଛୁ ତ ତାର ମଜା ଗୋଟେ ଅଲଗା ତାପରେ ହଁ ଏଇଟା ମୋର ଥାର୍ଡ଼ ଟାଇମ୍ ସେମିତି କହିବାକୁ ଗଲେ ବି ଥାର୍ଡ଼ ଟାଇମ୍ କାହିଁକିନା ୟୁଟ୍ୟୁବ୍ ଭିଡ଼ିଓ ହିସାବରେ ଦେଖିବାକୁ ଗଲେ ଫାର୍ଷ୍ଟ ଟାଇମ୍ ଗୋଟେ ଯାଇଛି ସେକେଣ୍ଡ ଟାଇମ୍ ଏଇଟା ଥାର୍ଡ଼ ଟାଇମ୍ ଆଉ କେମିତି କ'ଣ ଟେଷ୍ଟ ଲାଗୁଛି କହୁନୁ କ'ଣ ଏମିତି ଖାଇନି ବା ଆଉ ଗୋଟେ ନେ ବାଇଟ୍ ନେ ଲୋକ ଦେଖିବେ ନା ଖାଉଛୁ ତୁ ବୋଲି ଏଇଟା କ'ଣ ପକେଇବୁ ନା ଚିକେନ୍ଟା ବଢ଼ିଆ ସଫ୍ଟ ଅଛି ତାପରେ ଭଲ ଲାଗୁଛି ତପନ ଭଲ କରିଛ ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ମାନେ ଅଲଗା ପ୍ରକାର ଲାଗୁଛି ଭଲ ହେଇଛି ମାନେ ଭଲ ନା ଖରାପ ସେଇଟା କହିବୁ ନା ଅଲଗା ପ୍ରକାର ଲାଗୁଛି ଭଲଠୁ ବି ଅଲଗା ପ୍ରକାର ଲାଗୁଛି ହେଲା ତାହେଲେ ହେଲା ପଇସା ଉଠିଗଲା ତ ଆରେ ପଇସା 100 ଉଠିଗଲା ହଉ ଠିକ୍ ଅଛି 300 ଟଙ୍କା ଦିଅ 100 କ'ଣ ଦିଅ ରିଭ୍ୟୁଟା ଦିଅ ରେଡ଼ି ହେଇଛି ପଇସା ଉଠିଗଲା କୁଆଡ଼େ ଉଠିଗଲା ଚିକେନ୍ ପକୋଡ଼ା ଯେତିକି ଖାଇଛୁ ଏଇ ଚିକେନ୍ ପକୋଡ଼ା ରେଡ଼ି ଲାଗୁଛି ଆରେ ଧୀରେ ଧୀରେ କ'ଣ ତମେ ଆମ ଚିକେନ୍ ପକୋଡ଼ା କରୁଛନ୍ତି ଦେଖିପାରୁଛନ୍ତି ତ ତପନ ଭାଇ ଚିକେନ୍ ପକୋଡ଼ା ଦୋକାନ ଗ୍ରୁପ୍ ଫର୍ ମ୍ୟାରେଜ୍ ପାର୍ଟି ବାର୍ଥଡେ ଆନିଭର୍ସରୀ ସବୁଥିରେ ସର୍ଭିସ୍ ଦିଆହେବ ଦେଖିପାରୁଥିବେ ଆପଣ ଟେଷ୍ଟଟା କର ତରକାରୀଟା କେମିତି ଖାଇ ସେପଟେ ତ ରହିଥା କ୍ୟାମେରାଟା ଯାଉ ରହିଥାଉ नहीं जाता ନାଡ଼େ ସିଝିବ ଗୋଟା ପିଉନ ବଢ଼ିବି ନା କ'ଣ ତେଲ ପତି खाइबेनी ଭଲ ଜାଗା ସୋରିଷ ତେଲ ପରା ତାଙ୍କର ଜାଗା थंडा ଜାଗା ଭଲ ରହୁଛି ହାଲକା ଟିକେ ଲୁଣ ପକା 200 ଟଙ୍କା ଚିକେନ୍ ପକୋଡ଼ା ଖାଇଯିବୁ ସେ ମିଠାଟା ରହିଛି ଜଗାରେ 200 ଟଙ୍କା ଚିକେନ୍ ପକୋଡ଼ା ଖାଇସାରିଲାଣି ତୁ ନୂଆ ସେ ପୂର୍ବରୁ ମୁଁ 3ଟା ଚାକିରି ଯାଇଥିଲି ତୁ କହୁଛୁ ମୁଁ ଅଧିକ ଖାଉଛୁ ନା ରେ ହଁ ଏମିତି ହୁଏ ପତଳା ପିଲାମାନେ ଅଧିକ ଖାଆନ୍ତି ପତଳା ପିଲାମାନେ ଅଧିକ ଖାଆନ୍ତି ଆକ୍ଚୁଆଲି କମ୍ପାରେଟିଭଲି ତୁ ତ ମୋଟା ମୋଟ ଅଧିକ ଖାଉଛୁ ଆରେ ମୋ ଖାଇବାର କାପାସିଟି ଅଛି ମୋଠୁ ଆଉ ଯେଉଁମାନେ ହେଲ୍ଦି ସେମାନେ ଅଧିକ ଖାଇପାରନ୍ତିନି ପଛରେ ତ ହ୍ୱାଇଟ୍ ହେଇଛି ଦେଖୁନୁ ଓ ମାଇ ଗଡ୍ ସୋ ରାଇସ୍ ଚିକେନ୍ଟା ଆଉ 15 ମିନିଟ୍ ଭିତରେ ପୁରା ସିଝିକି ଫଙ୍କୁ ହେଇଯିବ ପୁରା ତାପରେ ଆଉ ଟେଷ୍ଟ ବି ହାଲକା ଲୁଣ ପଡ଼ିବ ଟେଷ୍ଟଟା ବହୁତ ବଢ଼ିଆ ଅଛି ତ ରେଡ଼ି ହେଇନି
अपने केस लगे 10-15 मिनट आथर की काटले अरे हे ये तो गोल करता तो अरे नहीं तू रहो तो ठीक है हम को केतरा देखि बड दे नेचुरल कलर पकोजी हमर किछ कलर पड़नी नो एडिट राजस्थान अच्छी लाल No edit. कल तांगर सरला भातटा हे जिवो पटे हमर काकुडी काकुडी पटे जाईची आइलानी हमरा काकुडी कटा रे ये किछ काम कोनी होई भाई सेटा छाड़ दे ये रिव्यू दो गईची तू किछ कर तम एरिया में तू करबिनी किछ ବାସନ ଯିବ सुजीत क्रिएशन लाइक से सब्सक्राइब ये सारा सब वीडियो रे आसी के एमनी करछ आगे जी काम कहियो किछि नहीं तम तो वीडियो रे आसुना ना। आई चल कोन टे को कट कट करते तो तम कोन आसीओ कोडी वीडियो रे रिव्यू दो केबे आसीबे ने जगा कोन से कहला एम डेड कथा ସେ ମିଛରେ କହୁଛି ସେ ଆସିବ ନେକ୍ସଟ ଯୋଉ ସେ ନ୍ୟୁ ଇୟର ବେଳକୁ ସେ ଆସିବ। ବିଲୁନ ଆସିଥିଲା ପରା ଥିବ ଥିବ ଏଠି ପଛରେ ଗୋଟେ କୋଠି ପଡିଛି आ ଏଠି ପଡିଛି ଏଇ मोटा बहुत राग गलानी आउ कहियो परनु ବିଲୁନଟା ଦିଅ ସାଲା कंट्रोल रागर टेस्ट लाଗୁଛି केम लागु तपले किछ कहया को जाउ छथि तपले के लागु ଏ ଫଟୋଟା ରେ तार एथि नै रेकॉर्डिंग करछु फोटो रेकॉर्डिंग में ना चोपे ने रे लका रागर ଅଛି ଖବର ପଡିଲାଣି ओके ना ओके भी नहीं तो भांगो ना का भाई डाल कौन जाओ भाई अरे अधाड़ा दिला पकेलु ने ये तपले पी गेले अपने कौन लागु छी जका हां जा जा खतरा इधर खाल दो बोल लगी ये लुना ये वाला है वाला गैस बंद लुना पड़ी गैस बंद कर सुजी सब गैस अरे भाई इरे का मारा दरकार भाई को ग्रेनेड पकेला अरे कॉपीराइट आसियो बे मन कर अरे तू सॉन्ग पकेबू ना साउंड पडियोनी वाला साउंड आसियो ने कुछ हां ये साउंड आसियो बे ना ना दे जमा दे के जे कॉपीराइट पड़ी दुमदम कॉपीराइट लगी सब कितना केजे कोटा पूरा डायलॉग पड़ जिल सब जगह काय पकेले तू खुशी ठीक है अपने बर्तमान गाड़ी अपने टिके आड़े अनै दियो हल्के की टिके आड़े अनै दियो लंका खाई मो एक्सप्रेशन चेंज हे नेक्स्ट अच्छा सब लाउजी जेल रे वो जेल अच्छा गाड़ी हो नहीं नहीं दी जाओ पड़े नहीं हो पड़े देखी अच्छा तबरे की भाई तो हमर जेल रे तो झगड़ा है कोंडी इरे मोर गोटी टाके दबा ए बाल्टी डाल बाल्टी ए पटो केटा केटा पांचटा छडा हला और मजे थोदा बाल्टी डाल बाल्टी रे अरे तो जाओ ना किछु कोनटा देखो ओ ये कोनटा देख ले पूरा किशोर इंस्टॉल करछो ना कि आळगु राग हेड हेड बाडी बाडी कितना आओ दीदा आड़ पूरा कोणी गुड
ଲୁଣ ଦରକାର ଯାହାର ଅଛି ଝୋଳ ନେଇପାରିବ। ସାତଟା ଅଛି ଦେ 7 ଜଣ ହଁ ପାଣି ହଁ 10 ଟଙ୍କା ଦେ ହଁ ସାତଟା ଦେ यार ତୁ ଥୋଇ ଦେ ତୁ ସେତେ ଢାଳେ ଠିକ ନା ମୁଁ ଟିକେ ଫରୱାର୍ଡ କରୁଛି ଲଢ଼େଇ ଖେଳ କମଲ ଭିଡ଼ି ଦେ ଆଉଟେ ଦେ ଆରେ ଏଇଟା ଦେ ଆଉଟେ ନେଇ ଯାହା ଦରକାର ଜଗା ତୁ ଷ୍ଟାର୍ଟ କରି ମୋର ଫଟୋ ଉଠେଇବି ହେଲା ମୁଁ କିଛି କରିନଥିଲି। ତୋ ପାଖରେ ଗୋଟେ ଥୋଇକି ରହ ବଟ ଅଧିକ କିଛି ନାହିଁ ମୋର ମାଂସ ଦେ ଏଇଟା କାଣ ଯାହାର ଯୋଉଠି କହୁଛୁ ଏକ୍ସଟ୍ରା ମୋର ପାଣି କାହିଁକି ରେ ହଁ କାଇଁ ତ ଦରକାର ତ ଜାଣି ଦେବି ଏଇଟା ନେଇକି ଏଇଟା ତ ରସଗୋଲା ଟେଷ୍ଟ କର ଆମେ ଖାଉ ତ ଇଏ ସବୁ ସଫା କରିଦେଇଥି ହେଇଯିବ ଆଗକୁ ନେ ପଛ ରଖିବ ଯା ଟେଷ୍ଟ କର କେମିତି କ'ଣ ଅଛି କାହିଁ ସେମିତି ହଉଛୁ କହୁନୁ କ'ଣ ପଚାରିବି ତୁ କେମିତି ଅଛି ଏଠି ତ କୁହ କ'ଣ ଖାଲି ନା ମୁଁ ଆଉ କହିପାରିବିନି କିଛି ୱାର୍ଡ ନାହିଁ ମୋ ପାଖରେ। ଖାଇଦିଅ ଜଗା କ'ଣ କେମିତି ଟେଷ୍ଟ କହ ମୁଁ କିଛି କହିପାରୁନି କି ଖାଇ ବି ପାରୁନି ପେଟ ଫୁଲ ହେଇଯାଇଛି। ପକୋଡ଼ା 300 ଟଙ୍କାର ଖାଇଛୁ ଆଉ କେଉଁଠି ଚିକେନ୍ ତରକାରୀ ଖାଇପାରିବୁ ଖାଇପାରୁନି। ଭଲ ଲାଗୁଛି ନାଇଁ ତରକାରୀଟା କେମିତି ହେଇଯିବ ତରକାରୀଟା ତ ବହୁତ ବଢ଼ିଆ ଅଛି କିନ୍ତୁ ଜୋର କହୁନୁ ମାଇକ୍ଟା ନେଇ କେତେଥର କହିବି ତୋତେ ବହୁତ ବଢ଼ିଆ ହେଇଛି ମତେ ଭଲ ଲାଗୁଛି କିନ୍ତୁ ମୁଁ ଖାଇପାରୁନି ଯେହେତୁ 4ଟା ହେଇଗଲା। ଷ୍ଟାର୍ଟିଂରେ ପଡ଼ିବ ଇଣ୍ଟ୍ରୋରେ ଅଛ କେମିତି ଟେଷ୍ଟ ହେଇଛି ଭଲ ବିଜୟ ଭାଇ କେମିତି ଟେଷ୍ଟ ହେଇଛି ତାଙ୍କୁ ସବୁ ପଚାର ତମେ ତ ଖର୍ଚ୍ଚ ଆଉ ଆପଣ ଏଇ ଆପଣ ତ ଭାତ ଖାଇଲେନି ଖାଲି ଚିକେନ୍ ଖାଇଲେ ଭାଇ ଭାଇ ମୋତେ ଖାଉ କମଲ ସାଇଡ଼ୁ କହୁନୁ ରେ ଏମିତି ଏକ୍ସପ୍ରେସ୍ କରିବି ବହୁତ ବଢ଼ିଆ ହେଇଛି କିନ୍ତୁ ଆଉ ପେଟରେ ଜାଗା ନାହିଁ। ସବୁ ବାଡ଼େଇ ଖାଇଲେଣି କେତେ କିଲୋ ଚିକେନ୍ ହେଇଥିଲା ତରକାରୀ ଭଲ ତ ବି ଭଲ ହେଇଛି କେତେ କିଲୋ ହେଇଥିଲା କେତେ କିଲୋ ହେଇଥିଲା କେତେ କିଲୋ ଚିକେନ୍ ହେଇଥିଲା 3 କେଜି 3 କେଜି ଚିକେନ୍ ପୁରା ବାଡ଼େଇ ଖାଇସାରିଲେଣି ଆହୁରି ଅଛି ତୁ ନିଜ ପ୍ଲେଟ୍ ଦେଖଉନୁ କ'ଣ ମୁଁ ଲିମିଟ୍ ଖାଉଛି ଜଗା ଅନଲିମିଟେଡ଼ ଦାବି ସାରିଲାଣି ଖାଲି କଣ୍ଟା ପିସ୍ ତାର କହୁଛି ଖାଇପାରୁନି କିନ୍ତୁ ଦାବି ସାରିଲାଣି ସେ କେତେ ଆଉ ମିଛ କହିବ ଜଗା କ'ଣ ଟିକେ କୁହ ନା ମୁଁ ଆଉ କିଛି କହିବାକୁ ଚାହୁଁ ହଁ ମୁଁ କହିବି ସେ ଘରକୁ ଯୋଉ ଚିନ୍ତା କରୁଛି ଡିଷ୍ଟର୍ବ କରନ୍ତି ସେଇଆ ଠିକ୍ କଥା। ଗୋଟେ ଏବେ ଯାହା ବଢ଼ିଲା କୁକୁରମାନଙ୍କୁ ଦିଆହେଉଛି ଖାଇବାକୁ ଦେଖିପାରୁଥିବେ ତୁ ଯା ଆରେ ହିୟର ଏଠି ଦିଆହେଉଛି କୁକୁରମାନଙ୍କୁ ଖାଇବେ କଷ୍ଟ ନବ ସମସ୍ତେ ଖାଇବେ ଆସ ଆଉ କିଏ ଅଛି କି ଜଗା ସେଠି ଗାଈ ଖାଇଲେଣି ତ ଭାଇ ଭଉଣୀ ଦେଖିପାରୁଥିବେ ଏବେ ବର୍ତ୍ତମାନ ଯାଉଛି ଧଉଳିକୁ ଖାଇବା ପିଟା ସରିଯାଇଛି ଏବେ ଟିକେ ଧଉଳି ବୁଲାବୁଲି କରିଦେବୁ ଖାଉଛନ୍ତି ଆଗରେ ଜଗା ଭାଇ ତପନ ନେଇ ଯାଉଛନ୍ତି ଭାଇ ଯାଉଛି ବିଜୟ ଭାଇ ଆମେ ଅଶୋକଙ୍କ ପଛରେ କମଲ ଆସୁଛି ଯିବା ଟିକେ ଆସୁଛୁ ତ ଏକାଥରେ ବୁଲେଇକି ପଳେଇବା ଆଉ ଡେରି ହେଇଗଲାଣି କେତେ ହେଲାଣି 6ଟା ହେଇଯିବ ବହୁତ ଡେରି ଆସିଲୁ ବି ଡେରିରେ ଯିବୁ ବି ଡେରିରେ ନା କ'ଣ ଅଶୋକ ରହିଗଲା ଜୀବନ ସାରା ଆଉ ଡେରି ଆଉ ତପନ କମଲ ଡେରି କରେ ତପନ ଡେରି କରିଛନ୍ତି ସେଥିପାଇଁ ସେ ଆଗରେ ଜୋର ଜୋର ଚାଲୁଛନ୍ତି ସେ କିଛି ବି କହିପାରୁନାହାନ୍ତି ଆଉ ହଁ ବି କହିବି ଆଉ ଚାଲ ଯାଉଛି ଖାଇ ପିଇକି ଅବସ୍ଥା ଥିଲା କେତେ କ'ଣ ଚିକେନ୍ ଖାଇଲେ ସବୁ ତରକାରୀଟା ଚଳିବ ଚିକେନ୍ ବଡ଼ା କମ୍ ଖାଇଲି ତରକାରୀଟା କେମିତି ଥିଲା ମସ୍ତ ହେଇଥିଲା ଖାଲି ରୁଟି ଟିକେ ଦରକାର ରୁଟି ଆଉ ଟିକେ ଗରମ ଗରମ ଟିକେ ହେଇଥିଲେ ରେଡ଼ି ଚିକେନ୍ ତରକାରୀ ତ ମସ୍ତ ଲାଗିଥିଲା ବଳିଲା ବି ବହୁତ ବଢ଼ିଲା କୁକୁରମାନଙ୍କୁ ଦିଆହେଲା ସମସ୍ତଙ୍କ ବାଣ୍ଟି ବୁଟି ଆଉ ଯାହା ବେଳା କମଲ ନେଇଗଲା ଘରକୁ କମଲ ସେଥିପାଇଁ ପଇସା ଆଉ ଟିକେ ବଢ଼ା ହେବ କମଲର 400 ଟଙ୍କା ଦେବ 400 ଟଙ୍କା ଦେବ ହଁ ଭିଡ଼ିଓ ଟିକେ ଅଛି ହେଇଛି ୱିକେଣ୍ଡଟା ଭିଡ଼ିଓ ଟିକେ ରହିଛି ଆଉ ନା ହଁ ଓ ଏଠି ଦେଖାଯାଉଛି କଲର୍ ହେଇଯାଇଛି ଏଠି କ'ଣ ଦେଖାଯାଉଛି ପୁରା ମନ୍ଦିର ଦେଖିପାରୁଥିବେ
ଉପରୁ ତ ଏବେ ବି ଛାଡ଼ୁନାହାନ୍ତି। ମଝିରେ ଥରେ ଆସିଥିଲୁ ସେତେବେଳେ ବି ଛାଡ଼ୁନଥିଲେ, ଏବେ ବି ଛାଡ଼ୁନାହାନ୍ତି। ରେଡ଼ି ରେଡ଼ି ଲାଗୁଛି। ପାରୁଥିବେ ବର୍ତ୍ତମାନ ସବୁ ମାନେ ଭୋଜି ଭୋଜି ସରିଗଲାଣି। ଆଉ ଉପରକୁ ବି ଯାଇଥିଲୁ ଧଉଳିକୁ, ଆଉ କମ୍ବଲ ଯେହେତୁ ମାନେ ତଳେ ସେ ଟିକେ ଗ୍ୟାସ୍ ଫ୍ୟାସ୍ ଦେବାରେ ବ୍ୟସ୍ତ ଥିଲା, ତ ମାନେ ଗ୍ୟାସ୍ ଟାଙ୍କି ଯୋଉ ତ ସେଥିପାଇଁ ସେ ତଳେ ରହିଥିଲା, ଉପରକୁ ଯାଇ ହେଲାନି। ଆଉ ଯେତିକି ଗଲୁ ତାପରେ ବି ଜଲ୍ଦି ପଳେଇଲୁ। ତପଣେଇକା ଆକ୍ଚୁଆଲି ଡେରି ହେଉଥିଲା ଟିକେ ଯିବାକୁ, ତାଙ୍କର ମାନେ ଗାଡ଼ି ଟିକେ ଦେବାର ଥିଲା, ସେଥିପାଇଁ ଡେରି ହେଉଥିଲା। ଆଉ ଏବେ ତ ସରିଗଲାଣି ପୁରା, ଦେଖିପାରୁଥିବେ ଭୋଜି ଭୋଜି ପୁରା ଶେଷ। ଏବେ ପୁରା ଯାଉଛୁ। ଆଉ ଯାହା କ'ଣ କହିବୁ କହ? ନାଇଁ କିଛି କହିବାର ନାହିଁ। ଓଭରାଲ୍ ଏକ୍ସପିରିଏନ୍ସ ବହୁତ ଖାଇଛି, ପେଟ ଖଣ୍ଡେ ଖାଇଛି, ପୁରା ପେଟ ବାଡ଼େଇ ଖାଇଛି ନା। ମେନ୍ ହେଉଛି ଲେଟ୍ ହେଇଗଲା ଆମର ବହୁତ, ଷ୍ଟାର୍ଟିଂ ଲେଟ୍ ହେଇଗଲା ତ ଏଣ୍ଡିଂ ନା ତଥାପି ଭୋଜି ବହୁତ ସ୍ପିଡ୍ ହେଇଛି। ମାନେ 11ଟା 12ଟା ପାଖାପାଖି, 1 ପାଖାପାଖି ଷ୍ଟାର୍ଟ ହେଇଥିଲା। 1ରୁ ବହୁତ ଜଲ୍ଦି ମାନେ ସରିଛି ଭୋଜି। ଆଉ ଟିକେ ବୁଲାବୁଲି କରିବା ପାଇଁ ଟିକେ ଲେଟ୍ ହେଇଗଲା, କିନ୍ତୁ ଚଳିବ, ବହୁତ ଟାଇମ୍ ଜଲ୍ଦି ବି ହେଇଛି। ଆଉ ଟିକେ ରାତି ହେଇଗଲାଣି, ଆଉ ସେଥିପାଇଁ ଟିକେ ଡେରି ହେଇଗଲା। ଆଉ ଏବେ ତ ଯାଉଛୁ, ତଥାପି ହେଇଗଲାଣି 7ଟା ପାଖାପାଖି ହେବ, 6:30 ପାଖାପାଖି ହେଇଗଲାଣି। ହଉ, ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ହେଇଛି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଦେଖା ହବ ଗୋଟେ ପୁଣି ନୂଆ ଭିଡ଼ିଓରେ। ଖାଇବା ଜିନିଷ କ'ଣ ଆସିବ, ବ୍ଲଗ୍ ଫ୍ଲଗ୍ ଯଦି ଆସିଲା ଦେଖା ହବ ପୁଣି ଗୋଟେ। ଆଉ ଚାଲ।